ଭାରତର ସମୁଦ୍ର ସେତୁ ଅଭିଯାନକୁ ନେଇ ଚର୍ଚ୍ଚା। ଭାରତୀୟ ନୌସେନାର ସମୁଦ୍ର ସେତୁ ଅଭିଯାନ। ଭାରତୀୟ ନୌସେନାର ସୂଚନା, ତିନୋଟି ଦେଶରୁ ପାଖାପାଖି 4000 ଭାରତୀୟ ଫେରିଛନ୍ତି ଦେଶକୁ। 5 ମେରେ ଆରମ୍ଭ ହୋଇଥିବା ସମୁଦ୍ର ସେତୁ ଅଭିଯାନ ନିଜର ଏହି ଅଭିଯାନ ପୂରା କରିସାରିଛି। ଏହି ଅଭିଯାନରେ ସାମିଲ ହୋଇଥିଲେ ଭାରତୀୟ ନୌସେନାର ପ୍ଲାଟଫର୍ମ ଡକ୍ ତଥା ଅରାବତ, ସାର୍ଦୁଲ ଓ ମଗର ତଥା ଲ୍ୟାଣ୍ଡିଂ ସିପ୍ ଟ୍ୟାଙ୍କ। ଏହା 55 ଦିନ ଯାଏଁ ଚାଲିଥିଲା ଓ ଏଥିରେ ସମୁଦ୍ର ପଥରେ 23,000 କିଲୋମିଟରରୁ ଅଧିକ ଦୂରତା ସ୍ଥିର କରାଯାଇଥିଲା। ଅଭିଯାନ ଅନୁଯାୟୀ 5ଟି ଜାହାଜ ଦ୍ୱାରା ଭାରତୀୟଙ୍କୁ ଦେଶକୁ ଅଣାଯାଇଛି। ଇରାନ ବନ୍ଦରର ଆବାସ ପର୍ଯ୍ୟନ୍ତ 2ଟି, ଶ୍ରୀଲଙ୍କାର କଲମ୍ବୋ ପର୍ଯ୍ୟନ୍ତ 1ଟି ଜାହାଜ ପରିଚାଳନା କରାଯାଇଥିଲା। ଭାରତୀୟ ନୌସେନା ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା ଏହି ଅଭିଯାନ ସମୟରେ କରୋନା ଭାଇରସ ସଂକ୍ରମଣର କୌଣସି ଘଟଣା ନ ଘଟୁ। ଏଥିପାଇଁ ବ୍ୟାପକ ଯୋଜନା କରାଯାଇଥିଲା ଓ ଜାହାଜ ପରିଚାଳନା, ପରିବେଶ ପାଇଁ ବିଶେଷ ଚିକିତ୍ସା ଓ ସୁରକ୍ଷା ପ୍ରୋଟୋକଲ୍ ହାତକୁ ନିଆଯାଇଥିଲା। ଆଉ ଏସବୁ ସହ ବର୍ତ୍ତମାନ ସଫଳ ହୋଇଛି ଏହି ସମୁଦ୍ର ସେତୁ ଅଭିଯାନ। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଷ୍ଟାର୍ଟିଂ।